ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋନାଲିସା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ଟିକୁ ଏବେ ଦେଖୁଛନ୍ତି ପ୍ରଥମ ଥର ପାଇଁ, ଦୟାକରି ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ନେକ୍ସଟ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଯିବା। ବହୁତ ସାରା କମେଣ୍ଟ ଆସିଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଜଣେ ଥିଲେ ଇନଷ୍ଟାଗ୍ରାମରେ, ମମତା ତାଙ୍କ ନାଁ। ସେ ବି ମୋର ଫ୍ରେଣ୍ଡ ଅଛନ୍ତି। ସେ ମୋତେ ଏକ୍ସରସାଇଜ୍, ମୁଁ କେମିତି ୱେଟ୍ ଲସ୍ କଲି, ସର୍ବପ୍ରଥମେ ସେ ହିଁ ମୋତେ ପଚାରିଥିଲେ। ଦେନ୍ ମୁଁ ତାଙ୍କୁ କହିଥିଲି। ଆଉ ସେ କହିବାର କଥା, ଦିଦି, 20-25 ଦିନ ଭିତରେ ମୁଁ 5 କେଜି, 5.5 କେଜି ୱେଟ୍ କମ୍ କରିଛି। ଆଉ ଯଦି ବି ମମତା ତୁମେ ଦେଖୁଛ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ଜାଣିଛି ତୁମେ ଅଛ, ଯଦି ଏ ଭିଡ଼ିଓଟା ଦେଖୁଛ, ତୁମେ ଗୋଟେ କମେଣ୍ଟ ହିଁ କରିବ, ଏଇଟା ଠିକ୍ ନା ଭୁଲ, ମୁଁ ସତ କହିଲି କି ମିଛ କହିଲି। ଦେନ୍ ସେ କାଲି ସନ୍ଧ୍ୟାବେଳେ ମୋତେ କଲ୍ କରିଥିଲେ ଆଉ ସେ ମୋତେ thanks ବି କହିଛନ୍ତି ଆଉ ସେ ମୋତେ ଭଉଣୀ ବି ବନେଇଛନ୍ତି। ତ ଦିଲ୍ ସେ thank you ମମତା, କି ତୁମେ ମୋ କଥା ମାନିଥିବାରୁ ଆଉ ମୋ ଏକ୍ସରସାଇଜ୍କୁ ଫଲୋ କରିଥିବାରୁ, ମୋ ଡାଏଟ୍ ପ୍ଲାନ୍ ବି ଫଲୋ କରିଥିବାରୁ ଆଉ ମୁଁ ଯାହା ବି ପିଉଛି ତାକୁ ଫଲୋ କରିଥିବାରୁ thank you. ଆଉ ଯେଉଁମାନଙ୍କର କିଛି ବି ୱେଟ୍ କମ୍ ହେବ, ତ ଆପଣମାନେ କମେଣ୍ଟ କରିପାରିବେ, କାରଣ କମେଣ୍ଟ କରିବା ଦ୍ୱାରା ଆଉ ଅନ୍ୟମାନଙ୍କୁ ବି ହଁ ଲାଗିବ, ହଁ କମ୍ ହେଉଛି। Thank you. ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଯେଉଁ ଆଉ ଦୁଇଟା ଷ୍ଟେପ୍ ମୁଁ ଶିଖେଇବି, ତାକୁ ମୁଁ ଆଜି ଶିଖେଇବି ଆପଣମାନଙ୍କୁ ସକାଳୁ ସକାଳୁ। ଆଉ ରହିଲା ବାକି ଯେଉଁ ବହୁତ ସାରା କମେଣ୍ଟ ଆସୁଛି କି ଦିଦି, ଆମର ଜଙ୍ଘ ପେଟ ବହୁତ ବଡ଼, ଜଙ୍ଘ ବହୁତ ମୋଟା, ପେଟ ବହୁତ ବଡ଼, ସେଥିପାଇଁ କିଛି ଭିଡ଼ିଓ ଆପଣ ଆଣନ୍ତୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଦିଦିଟା ଗିଫ୍ଟର ଭିଡ଼ିଓ ଆଣୁଛି। ଚାଲନ୍ତୁ ଦେଖିବା। ତ ଆପଣମାନେ ରେଡ଼ି ଅଛନ୍ତି? ଦେଖ, ତଳେ ଫାଷ୍ଟ ଆପଣମାନେ କିଛି କମ୍ବଳ, ନହେଲେ କନ୍ଥା, ନହେଲେ ଲୁଗା କିଛି ବି ରଖିପାରିବେ। ଯେହେତୁ ମୁଁ ରଖିଛି, ଦେଖନ୍ତୁ, ମୋତେ କାଟିବ, ଗୋଡ଼ରେ ବି ରଖିଛି। ବାସ୍, ମୁଁ ଏବେ ଆଣ୍ଠେଇଲି। ଦେଖନ୍ତୁ, ଗୋଡ଼କୁ ଆପଣମାନଙ୍କୁ ପୁରା ପୁରା ଶୋଇବ, ଯେମିତି ଗୋଡ଼ ପୁରା ଆପଣମାନଙ୍କୁ ଶୋଇ ପଡ଼ିବ। ମୋତେ ତ ଦେଖେଇ ହିଁ ପାରୁନି ଠିକ୍ ସେ ଆପଣମାନଙ୍କୁ, ସେଇଟା ଟିକେ ପ୍ରୋବ୍ଲେମ୍ ହେବ, ବଟ୍ ଆଡ଼ଜଷ୍ଟ କରିବେ। ଯଦି ମୁଁ ଆପଣମାନଙ୍କ ପାଇଁ ଏତେ ଆଡ଼ଜଷ୍ଟ କରୁଛି, ତ ଆପଣମାନଙ୍କୁ ବି ତ ଟିକେ ତ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁମାନଙ୍କର ଜଙ୍ଘ ଆଉ ପେଟ ଅଛି, ତ ଫାଷ୍ଟ ଏକ୍ସରସାଇଜ, ଏକ, ଦୁଇ। ବ୍ୟାକ୍ ପୁରା ଷ୍ଟ୍ରଙ୍ଗ ରଖିବେ। ବ୍ୟାକ୍ ଯେଉଁ ବ୍ୟାକ୍ ପଛପଟ ଆପଣ ପୁରା ଷ୍ଟ୍ରଙ୍ଗ ରଖିବେ, ତାକୁ ଏମିତି ଡାଉନ୍ କରିବେନି, ଠିକ୍ ଅଛି? ପୁରା ଷ୍ଟ୍ରଙ୍ଗ, ଯେଉଁଟାକି ପେଟ ପାଇଁ, ଜଙ୍ଘ ପାଇଁ ବି ବହୁତ ଭଲ ରେଜଲ୍ଟ ଦେବ। ଦେନ୍ ଏକ, ଦୁଇ, ତିନି। ଏଇଟା ଫାଷ୍ଟ ଷ୍ଟେପ୍, ଠିକ୍ ଅଛି? ଏଇଟା 20 ଥର କରିବାକୁ ପଡ଼ିବ। ଦେନ୍ ଦେଖ, ଫାଷ୍ଟ ଏମିତି, ତ ଦେନ୍ ଆଗକୁ ଏଟା 20 ଥର କରିବାକୁ ପଡ଼ିବ। ଦୁଇଟା ଷ୍ଟେପ୍ ହେଲା, ମନେ ରଖିବେ, ଦୁଇଟା ଷ୍ଟେପ୍। ଦେନ୍ ଥାର୍ଡ଼, ଏକ, ଦୁଇ, ତିନି, ତିନି। ଏ ତିନିଟା ଷ୍ଟେପ୍ କରନ୍ତୁ। ଯେଉଁଟା ଏମିତି କରିବେ, ଏଇଟା ପେଟ, ଜଙ୍ଘ, ହାତ। ଏଟା ଯେଉଁ କଲେ ପେଟ, ଛାତି, ଠିକ୍ ଅଛି? ଆଉ ଏଟା କଲେ ହାତ, ବ୍ୟାକ୍, ପେଟ। ଦୟାକରି ଫଲୋ କରନ୍ତୁ। ଆଉ ମୁଁ ଯେଉଁ ଦୁଇଟା ଏକ୍ସରସାଇଜ୍ ଆଡ଼୍ କରୁଛି ଆ ଦେହରେ, ଯେଉଁଟାକି ମୁଁ କହିଥିଲି ଅନ୍ୟମାନଙ୍କ ପାଇଁ, ଏଟା ସମସ୍ତେ କରିପାରିବେ। ସମସ୍ତଙ୍କର ପେଟ, ଜଙ୍ଘ, ହାତ, ସମସ୍ତଙ୍କର ଫ୍ୟାଟ୍ ଅଛି, ମୁଁ ଭଲସେ ଜାଣିଛି। ସମସ୍ତଙ୍କ ପାଇଁ ଏଇଟା ଉପକାର କରିବ। ତ ମୁଁ ଆଜି ଦୁଇଟା ଷ୍ଟେପ୍ ମୁଁ ଆଡ଼୍ କରୁଛି, ଆପଣମାନେ ଦେଖି ରଖନ୍ତୁ, ଠିକ୍? ଆପଣମାନେ ଫାଷ୍ଟ ବସିକିରି କରିବେ, ଏବଂ ବସିକି ବି କରିପାରିବେ। ଦେନ୍ ଦେଖନ୍ତୁ, ବସିଲେ ଯେଉଁଟାକୁ ଫାଷ୍ଟ ଏମିତି କରିଥିଲେ, ଏମିତି ଗୋଟେ, ଏମିତି, ଦେନ୍ ଥାର୍ଡ଼ ଏମିତି। ତିନିଟା ଷ୍ଟେପ୍ ହେଲା। ତ 4 ନମ୍ବର ଷ୍ଟେପ୍, ଏକ, ଦୁଇ, ତିନି। ଏଟା ଗୋଟେ ପଟରେ 20 ଥର କରିସାରିବେ। ଦେନ୍ ନେକ୍ସଟ ଏକ, ଦୁଇ, ତିନି, ଏଟା 20 ଥର କରିବେ। ଆପଣମାନଙ୍କୁ ବାସ୍, ମୁଁ ତ ମୋର ଭିଡ଼ିଓ ଅଲରେଡ଼ି କରିକିରି ପୋଷ୍ଟ କରିଦେଲି। ଆପଣମାନେ ବହୁତ ବହୁତ ଜଣେ କହୁଥିଲେ କି ଦିଦି, 4 ନମ୍ବର, 5 ନମ୍ବର ଭିଡ଼ିଓ ଆଣନ୍ତୁ। ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଆଣିସାରିଛି। ଆଉ ଯେଉଁ ଆଣ୍ଠେଇକିରି କଲି, ସମସ୍ତେ କରିପାରିବେ, ଠିକ୍ ଅଛି? ମୁଁ ଆଉ ଥରେ କହି ରଖୁଛି, ଏଇ ଯେଉଁ ତିନିଟା ଷ୍ଟେପ୍ ଆପଣଙ୍କୁ ଦେଖେଇଲି। ଠିକ୍ ଅଛି। ତାକୁ ଠିଆ ହେଇ କରିବେ, ବସି କରିବେ, ଦେନ୍ ଆଣ୍ଠେଇକିରି ବି କରିପାରିବେ। ଫାଷ୍ଟ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଫାଷ୍ଟ ଆପଣମାନେ ଆଣ୍ଠେଇକିରି ସକାଳୁ କରନ୍ତୁ, ଠିକ୍ ଅଛି। ଦେନ୍ ସନ୍ଧ୍ୟାବେଳକୁ ଆଣ୍ଠେଇ କରନ୍ତୁ। ଆଣ୍ଠେଇ କଲେ ଜଙ୍ଘ ବି କମିବ ବହୁତ ଜଲ୍ଦି। ଏଇଟା ମୁଁ କରିଛି, ସେଥିପାଇଁ କହୁଛି। ଆଉ ଯେଉଁ ବାକି ଫ୍ରି ଟାଇମ୍ ଯେଉଁ ରହିଲା, ଆପଣମାନେ କାମ କରୁଥିବା ଟାଇମ୍ରେ ଠିଆ ଠିଆ ଏମିତି କରିଦେବେ, ରୋଷେଇ କରୁଥିବା ଟାଇମ୍ରେ ବସି ବସି କରିଦେବେ। ଆ ଦେହରେ କିଛି ଇଏ ଦରକାର ନାହିଁ, ବାସ୍ ଆଣ୍ଠେଇବା ପାଇଁ ଗୋଟେ ଟାଇମ୍ ଦରକାର, ଠିକ୍ ଅଛି। ଦୁଇ ଟାଇମ୍ କରନ୍ତୁ ଆଣ୍ଠେଇ। ଆଉ ଯେଉଁ ଅବଶିଷ୍ଟ ଟାଇମ୍ ରହୁଛି, 4ଟା ବେଳେ ହଉ, ଯେତେବେଳକୁ ଫ୍ରି ଟାଇମ୍ ହଉ, ଏଇଟା କିଛି ଦେହ ପାଇଁ କିଛି ଖରାପ କରିବନି। ଖାଇସାରିଲା ପରେ ବାସ୍ ଏମିତି କରିଦେବ, ଟିକେ ଖାଇବା ଝଡ଼ିଯିବ। ଆଉ ଏବେ ଯେଉଁ ଦୁଇଟା ଆଡ଼୍ କଲି, ଏପଟେ ଗୋଟେ ଏପଟେ ଦେଖନ୍ତୁ ମୋର ହାଲ। ଝାଳ, ଝାଳ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଝାଳ ବୋହିବା ଦରକାର। ଯଦି ଝାଳ ବୋହିବ, ଦେନ୍ ତୁମେ ଜାଣିବ କି ହଁ, କିଛି ବଡ଼ିକୁ ଫରକ ପଡ଼ୁଛି। ତ thank you ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ହଁ, ବହୁତ ଜଣ ପଚାରନ୍ତି କି ଦିଦି, ଆପଣ ଶାଢ଼ୀରେ ଏକ୍ସରସାଇଜ୍ କର ନା ଟି ସାର୍ଟ ୟା ଫିର୍ ଜିନ୍ସ, କିଛି ବି? ଆକ୍ଚୁଆଲି ମୁଁ ଏବେ ଗାଁରେ ରହୁଛି, ତ ମୋ ପାଖରେ ସବୁ ଅଛି, ବଟ୍ ମୁଁ ଶାଢ଼ୀରେ ହିଁ କରେ। ଶାଢ଼ୀକି ପୁରା ଖୁସି ଖାସି କରେ। ଦେନ୍ ମୁଁ ରାତିରେ ନାଇଟ୍ ପିନ୍ଧେ। ତ ଆଜି ସକାଳୁ ମୁଁ ଏଇଟା ଏକ୍ସରସାଇଜ୍ କରିବା ପାଇଁ ମୁଁ ଆଜି ସକାଳୁ ଖୋଲିନି। କାମ ଯେତେବେଳେ କରିବାକୁ ତଳକୁ ଯାଇଥିଲି, ଶାଢ଼ୀ ପିନ୍ଧି ଯାଇଥିଲି। ଦେନ୍ ଏବେ ଆସିଲି ଉପରକୁ, ମୋର ଏକ୍ସରସାଇଜ୍ ଅଛି କରିବାର, ତ ସକାଳୁ ମୁଁ ଟିକେ କରିଥିଲି। ଆଉ ଆପଣମାନଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ତ ଦେଖନ୍ତୁ, ସକାଳୁ କରିସାରିଲା ପରେ ମୁଁ ମୋ ପାଣି ପିଇ ସାରିଥିଲି। ଦେଖ, ସକାଳୁ ମୁଁ ଫାଷ୍ଟ ଏକ୍ସରସାଇଜ୍ କରିସାରିଥିଲି, ତାପରେ ପାଣି ପିଇ ସାରିଥିଲି। ଦେନ୍ ଏବେ ମୋର ଗୋଟେ ସାଙ୍ଗ, ସେ ମୋତେ ରିକ୍ୱେଷ୍ଟ କରି କହିଲା କି ମୋନା, ପ୍ଲିଜ୍ ଏକ୍ସରସାଇଜ୍ ଗୋଟେ ଏକ୍ସଟ୍ରା କରି ମୋ ପାଖକୁ ପଠାଅ। ଯେହେତୁ ସେ ମୋର କ୍ଲୋଜ୍ ଫ୍ରେଣ୍ଡ ଥିଲା, ତ ତା ପାଇଁ ମୁଁ ଏକ୍ସରସାଇଜ୍ ସେ ତଳେ ବସି କରୁଥିଲି। ଯେହେତୁ ତାର ଜଙ୍ଘ, ପେଟ ବି ବଡ଼ ଅଛି, ଫ୍ୟାଟ୍ ଗୁଡ଼ା ଅଛି, ତ ମୁଁ ତା ପାଇଁ କରୁଥିଲି। ତ ଦେଖନ୍ତୁ, ବହୁ ଜଣ ପଚାରିଛନ୍ତି କି ଦିଦି, ତମେ କୌଣସି ମେଡ଼ିସିନ ୟୁଜ୍ କରୁଛନ୍ତି? ମୁଁ ତାଙ୍କୁ କହିବାକୁ ଚାହୁଁଛି, ତ ଦେଖନ୍ତୁ, ମୁଁ କୌଣସି ବି ମେଡ଼ିସିନ ଆଡ଼୍ କରିନି। ଦେଖନ୍ତୁ ଆପଣମାନେ, ଏ କ'ଣ ଦେଖିପାରୁଛନ୍ତି? ଏ ହେଲା ଜିରା, ଦେଖନ୍ତୁ। ଦେନ୍ ଜିରା। ତ ନେକ୍ସଟ ମୁଁ ଯେଉଁ ଆଉ କିଛି ଆଡ଼୍ କରିବି, ମୁଁ ଆଉ 4 ଦିନ ପରେ ମୁଁ ସେଇଟା ଆଡ଼୍ କରିବି। ଆପଣମାନଙ୍କ ପାଇଁ ଆଉ ଗୋଟେ ନେଇ ଆସିବି, ଯେଉଁଟାକୁ ଆଡ଼୍ କରିବାର ଆପଣମାନଙ୍କର ଅଛି। କାରଣ ଆପଣମାନଙ୍କ ଟାଇମ୍ ହେଇଗଲାଣି ଅଲରେଡ଼ି, 5-6 ଦିନ ହେଇସାରିଲାଣି। ସେକେଣ୍ଡଟା ଆଡ଼୍ କରିବାର ବି ହେଉଛି। ତ ଜଲ୍ଦି ଜଲ୍ଦି କରନ୍ତୁ ଆଉ ଦେଖନ୍ତୁ ମୋର ରେଜଲ୍ଟ। ଏଇଟା ବହୁତ ମାନେ ଗାଁକୁ ଆସିଲା ପରେ, ମୁଁ ଆମ ଗାଁକୁ ଯାଇଥିଲି, ହେଲାଣି 1.5 ମାସ ପାଖାପାଖି ସାୟଦ। ମୁଁ ଏଇଟା ପୁରା ଫିଟିଂ, ମାନେ ଫିଟିଂ କରି ଯାଇଥିଲି। ବଟ୍ ଦେଖନ୍ତୁ ଆର ବି ହାଲ କ'ଣ। ତ ଭଲସେ କରନ୍ତୁ, ଯେଉଁଟା ବି କରିବେ ଜୋରରେ କରନ୍ତୁ। ବହୁତ ଜଣ କହୁଛନ୍ତି କି ଦିଦି, ଆମକୁ ପେନ୍ ହେଉଛି। ଫାଷ୍ଟ ପେନ୍ ହେବ, ସେକେଣ୍ଡ ସବୁ କିଛି ଠିକ୍ ହେଇଯିବ। ଜଲ୍ଦି ଜଲ୍ଦି ୱେଟ୍ ଲସ୍ କରନ୍ତୁ ଆଉ ମୋତେ ହଁ କମେଣ୍ଟ କରି ରେଜଲ୍ଟ ଶୁଣାନ୍ତୁ କି ଦିଦି, କେତେ ଗୋଟେ ମାସରେ କେତେ ଆପଣମାନଙ୍କର ୱେଟ୍ କମ୍ ହେଉଛି। ଆଉ ହଁ, ମୁଁ ବହୁତ ଜଲ୍ଦି ଯାଉଛି ମୋର ବି ନିଜର ୱେଟ୍ ଦେଖିବା ପାଇଁ, କାରଣ ମୋର ଥିଲା 48, ଦେନ୍ ଏବେ କେତେ ଅଛି ସେଇଟା ବି ଦେଖିବାକୁ ଚାହିଁବି। ଅଲ୍ the best. ଆଉ ହଁ, ଦୟାକରି ଆଗକୁ ବି ମୋର ଆହୁରି ଏକ୍ସରସାଇଜ୍ ଅଛି, ଯେଉଁଟାକି ବହୁତ ଜଣଙ୍କର ଫ୍ୟାଟ୍ ପଛରେ ଥାଏ। ମୋର ବି ଥିଲା, କାହାର ଦୁଇଟା ଥାଏ, ମୋର ତିନିଟା ହେଇଯାଇଥିଲା। ତିନିଟା ଯେଉଁଟାକି ମୋଡ଼ ମୋଡ଼ ଯେଉଁ ଟାଇପ୍ର ତିନିଟା ହେଇଯାଇଥିଲା। ଦେନ୍ ମୋର ଏବେ ବିଲକୁଲ ନାହିଁ। ମୁଁ କାଲିର ଭିଡ଼ିଓ ରିଲ୍ସ ଅପଲୋଡ଼ କରିଛି, ଆପଣମାନେ ଯାଇ ଦେଖିପାରନ୍ତି। ସେଥିରେ ମୋ କାଲିର ରିଲ୍ସ ତ ଜାଣିପାରିବେ ମୋର ୱେଟ୍ କେତେ କମ୍ ହେଉଛି, କେତେ ନୁହଁ, ଆଉ ମୁଁ କେତେ ସତ କଥା କହୁଛି, କେତେ ନୁହଁ। ଯାହାକୁ ସତ ଲାଗୁଛି ଫଲୋ କରନ୍ତୁ, ଯାହାକୁ ମିଛ ଲାଗୁଛି ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ଯାଆନ୍ତୁ, କାରଣ ମୋତେ ପସନ୍ଦ ନୁହଁ। ଯାହାର ଭରସା ଅଛି ସିଏ ରୁହନ୍ତୁ, ଠିକ୍ ଅଛି। Thank you. କାରଣ ସକାଳୁ ସକାଳୁ ମୋତେ ବି ମାନେ ମିଛ ସତ କହିକିରି ଏଠି ଭିଡ଼ିଓ ବନେଇବାକୁ ମୁଁ ଆସିନି, ଠିକ୍ ଅଛି। ଯଦି ଭିଡ଼ିଓ ବନେଇବାର ଥିଲା, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଆଗରୁ ଖୋଲି ସାରିଥିଲି। ଦେନ୍ ମୁଁ ଚାହୁଁନଥିଲି। ବହୁତ ସାରା ରିକ୍ୱେଷ୍ଟ ଆସିଲା, ଦିଦି, ଏକ୍ସରସାଇଜ୍ର ଭିଡ଼ିଓ ଅପଲୋଡ଼ କର, ଦିଦି କର, କେମିତି କରୁଛ କର। ଆପଣମାନଙ୍କ କଥା ରକ୍ଷା କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ରିଟର୍ନ ଆସିଛି। ଦେନ୍ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ଭଲ ପାଇବା ଦେବେ, କେତେ ନ ଦେବେ। ବାସ୍ ମୁଁ ଚାହୁଁଛି, ଯେମିତି ମମତାର ୱେଟ୍ ଲସ୍ ହେଇଛି, ସେ ମୋତେ 20 ଦିନ ଭିତରେ, 25 ଦିନ ଭିତରେ ରେଜଲ୍ଟ ଶୁଣେଇଛି। ଆଉ ସେ ରେଜଲ୍ଟ ଶୁଣେଇ ସାରିଲା ପରେ ସେ ମୋତେ ଭଉଣୀ ବନେଇ ସାରିଛି, କାରଣ ତାକୁ ସେତିକି ଭରସା ଅଛି। ଦେନ୍ ମମତା, ଯଦି ବି ଦେଖୁଛ, ଦୟାକରି ଗୋଟେ କମେଣ୍ଟ କରିଦେବ। ଆଉ ରହିଲା, ତ ମୋର ବି ଅଲରେଡ଼ି ଆଉ ଗୋଟେ ସାଙ୍ଗ, ମୁଁ ତାକୁ କହିଥିଲି। ଦେଖନ୍ତୁ, ପାଣି ପିଇବା ଦ୍ୱାରା ୱେଟ୍ ଲସ୍ ହେବନି, ଆପଣଙ୍କୁ ସେତିକି ମେହନତ କରିବାକୁ ପଡ଼ିବ। ଏମିତି ନୁହଁ କି ବହୁତ ଜଣ କହନ୍ତି, ଯିଏ କରିଛି, ଆକ୍ଚୁଆଲି ଯିଏ ୱେଟ୍ ଲସ୍ କରିଛି ତାକୁ ହିଁ ଜଣାପଡ଼ିଛି କେଉଁଟା କେତେ କଷ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ଏଠି ଏକ୍ସରସାଇଜ୍, ଠିକ୍ ଅଛି। ଦେନ୍ ପାଣି ପିଇବା, ଖାଇବା। ତ। ମୁଁ ଆଜି 4ଟା ବେଳେ ପୁରା ଷ୍ଟାର୍ଟିଂରୁ ଆପଣମାନଙ୍କୁ ସେୟାର କରିବି। ତ ଦୟାକରି ଭିଡ଼ିଓକୁ କେହି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ, କାରଣ ମୁଁ ଏତେ ମେହନତରେ କରୁଛି ଆପଣମାନଙ୍କ ପାଇଁ। ମୋର କାମ ଦାମ ଛାଡ଼ିକିରି ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି। ମୁଁ ଏମିତି ଫାଲତୁରେ ଫୋକଟରେ ଭିଡ଼ିଓ ବନଉନି ଆପଣମାନଙ୍କ ପାଇଁ। ଏବେ ଟାଇମ୍ 9ଟା। ତ ଜାଣ, 9ଟା, ଏବେ ମୁଁ ଗାଧେଇବା ଟାଇମ୍ ଆଉ ରୋଷେଇ କରିବା ଟାଇମ୍। ତ ଭାବିଲି ନାଇଁ, ଯେହେତୁ ସିଏ ମୋର ଗୋଟେ ଫ୍ରେଣ୍ଡ ମୋତେ ରିକ୍ୱେଷ୍ଟ କରିଥିଲା, ଦେନ୍ ଭାବିଲି ନାଇଁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ବି ତ ୱେଟ୍ ଲସ୍ କରିବାର ଅଛି। ତ ମୋତେ ଆଉ ଦୁଇଟା ଭିଡ଼ିଓ ଆଣିବାର ଅଛି, ଦୁଇଟା ଷ୍ଟେପ୍ ଆଣିବାର ଅଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ପାଖରେ ଅଲରେଡ଼ି ପାଞ୍ଚଟା ଷ୍ଟେପ୍ ହେଇସାରିଛି। ଦେନ୍ ଆପଣମାନେ ରାତିରେ ଜିରା ପାଣି ପିଇପାରିବେ। ଜିରା ପାଣି ଲିଟର ପାଣି ପିଇଲେ ଆହୁରି ବଢ଼ିଆ, ଆହୁରି ବଢ଼ିଆ। କାରଣ ମୋ ପାଖରେ, ମୁଁ ସତ କଥା କହିବାକୁ ଗଲେ, ଯେତେବେଳେ ମୁଁ ଏସବୁ କରୁନଥିଲି, ପାଣି ପିଇବା ମୁଁ ଏବେ ଷ୍ଟାର୍ଟ କଲି, 2 ମାସ 2.5 ମାସ ହେଲାଣି। ତା ଆଗରୁ ଏକ୍ସରସାଇଜ୍ ମୁଁ କରୁଥିଲି। ଦେନ୍ ମୋର ଏ ଗୋଟେ ଜଗ୍ରେ ପାଣି ମୋର ପୁରା ଦିନମାନ ହେଇଯାଉଥିଲା, ମୁଁ ସେତିକି ପାଣି ପିଉଥିଲି। ବଟ୍ ଏବେ ମଧ୍ୟ ମୁଁ 3-4 ଲିଟର ପାଣି ପିଉଛି ରାତିରେ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୋତେ ଫରକ ପଡ଼ିବନି। ମୁଁ ଏଥିରେ ରାତିରେ ଶୋଇଲା ପର୍ଯ୍ୟନ୍ତ ମୁଁ ବିଲକୁଲ, କାରଣ ଆପଣମାନଙ୍କୁ ତ ଫାଷ୍ଟ କହିଲି ନା 4 ଲିଟର ପାଣି ପିଇବାର ଅଛି। ଦେନ୍ ଆପଣମାନଙ୍କୁ ଏଇଟା କରିବାର ଅଛି। ତାପର ଯେଉଁ ଷ୍ଟେପ୍ ଅଛି, ଲାଷ୍ଟ ଯେଉଁ ଷ୍ଟେପ୍, ଆପଣ ମୁଁ ଯେଉଁଟା 3 ମାସ ଯେଉଁଟା ଚାଲିବ ଆପଣଙ୍କୁ, ମୁଁ ଆପଣମାନଙ୍କ ସହିତ ପୁରା ରହିବି, 3.5 ମାସ ପାଖାପାଖି ପୁରା ରହିବି ଆପଣମାନଙ୍କ ସାଥରେ। ତ ଶୁଣନ୍ତୁ, ତ ରାତିରେ ମୁଁ ଏଇ ପାଣି ପିଉଛି, ମୁଁ ଖାଲି ପାଣି ହିଁ ଛୁଉଁନି। ଏବେ ଯେଉଁଟାକୁ ପିଉଛି, ବାସ୍ ଏଇଟାକୁ ପିଉଛି। ମୋତେ ଶୋଷ କଲେ ମୁଁ ଏଇ ପାଣି ପିଉଛି, କାରଣ ମୁଁ ଜାଣିଛି କିଛି କ୍ଷତି ନୁହଁ। ଆଉ ଗୋଟେ କଥା କହିବି, ଯାହାର ଏସିଡ଼ିଟି ଅଛି, ସେ ମୋତେ ପଚାରୁଛନ୍ତି କି ଦିଦି, ଆମର ଏସିଡ଼ିଟି ଅଛି। ଗୋଟେ କଥା କହିବି, କାଗିଜି ବହୁତ ଉପକାର ଆପଣମାନଙ୍କ ପାଇଁ। ୱେଟ୍ ଲସ୍ରେ ସେ ତ ବହୁତ ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ବଟ୍ ଯେଉଁମାନଙ୍କର ଏସିଡ଼ିଟି ଅଛି, ସେମାନଙ୍କୁ କହିବାକୁ ଚାହୁଁଛି, ଭଉଣୀ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କାଗିଜି ନିଅନ୍ତୁ ନାହିଁ। କାରଣ ମୁଁ ଚାହୁଁନି କିଛି ଆପଣମାନଙ୍କର ଅପକାର ହଉ। ମୁଁ ଉପକାର କରିବା ପାଇଁ ଆସିଛି ଏଠି। ଦେନ୍ ତାକୁ ଛାଡ଼ିକିରି ବି ଆପଣମାନେ ଆକୁ ୟୁଜ୍ କରିପାରିବେ। ଯାହାର ଏସିଡ଼ିଟି ଅଛି, ସେ ସକାଳୁ ଜିରା ପାଣି ପିଅନ୍ତୁ, ରାତିରେ ବି ଜିରା ପାଣି ପିଅନ୍ତୁ ଆଉ ସନ୍ଧ୍ୟାବେଳେ ଗରମ ପାଣି ପିଅନ୍ତୁ। ତିନି ଟାଇମ୍ ଜିରା ପାଣି ପିଅନ୍ତୁନି ଯାହାର ମାନେ ଏସିଡ଼ିଟି ଅଛି। ଆଉ ଅଦର ପର୍ସନ୍, ଯେଉଁଟାକୁ ମୁଁ କହିଛି ମୁଁ, ସେଟାକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନଙ୍କର ମୋର ଉପରେ ଭରସା ଅଛି, ଦେନ୍ ମୋତେ ଆଶୀର୍ବାଦ କରିବେ ଯଦି ବଡ଼ ହେଇଥିବେ। ଆଉ ଯଦି ଛୋଟ ହେଇଥିବେ ନା, ମୋତେ ଅଲ୍ the best କହିବେ, କାରଣ ମୁଁ ଆପଣମାନଙ୍କ ଭଲ କରିବା ପାଇଁ ଆସିଛି ଆଉ ଖରାପ ବିଲକୁଲ ନୁହଁ। ଦେନ୍ କେଉଁମାନେ ମୋ କଥାରେ ଭରସା କରୁଛନ୍ତି, ବିଶ୍ୱାସ କରୁଛନ୍ତି ମୋର, ଏଇ ଭିଡ଼ିଓରେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ କିଏ ଫଲୋ କରୁଛି। Thank you, all the best, love you all. ଦୟାକରି ସବସ୍କ୍ରାଇବ୍ କରି ନେବେ, ଠିକ୍ ଅଛି? ଯେକୌଣସି ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଏଇଟା ମୋର ବୋଧେ ସବୁଠୁ ମାନେ ଲଙ୍ଗ୍ ଭିଡ଼ିଓ ହେଇଗଲାଣି, 12 ମିନିଟ୍ ଉପରେ ହେଇଗଲାଣି। ତ କ'ଣ କରିବି, ଆପଣମାନଙ୍କ ପାଇଁ ମୁଁ 9ଟା ବେଳେ ଭିଡ଼ିଓ ବନଉଛି, ମାନେ ଜାଣିଥିବେ। ତ ମୁଁ ଏବେ ଯାଉଛି ଗାଧେଇ। ତ ଦେଖନ୍ତୁ ମୋର ହାଲ କ'ଣ, ଝାଳ, ଦେନ୍ ଝାଳ, ଝାଳ। Bye bye all friend, all the best. ଜଲ୍ଦି ୱେଟ୍ ଲସ୍ କରନ୍ତୁ। ଆଉ ମୋତେ ବି ବହୁତ, ମୁଁ ବହୁତ ୱେଟ୍ କରିଛି ଆପଣମାନଙ୍କ ରେଜଲ୍ଟ ଶୁଣିବା ପାଇଁ। Thank you, bye, love you.